ନମସ୍କାର ଓଡ଼ିଶା, ଭଲରେ ଥାନ୍ତୁ ଆମ ସାହି ପଡ଼ିଶା। ବହୁତ ଦିନ ପରେ, ବହୁତ ଆଡ଼ୁ ଖୋଜାଖୋଜି ଅଣ୍ଡଳାଅଣ୍ଡଳି କଲା ପରେ ଭିଡ଼ିଓଟି ଗୋଟେ ପାଇଛି। ଏତେ ବଡ଼ ଆଶା ନେଇ ତମ ପାଖକୁ ମୁଁ ଆସିଛି ଧାଇଁ, ତେଣୁ ମୋତେ କେହି ନିରାଶ କରିବ ନାହିଁ। ଆଜିର ଭିଡ଼ିଓଟି ଆମର ଖୋଲିଲେ ମଲ, ନ ଖୋଲିଲେ ଚାରି ପାଞ୍ଚରୁ ଗଲ। मजा आया। କ'ଣ ହବ ବୁଝିପାରୁନ? ସେଇଟା ଆଉ ଏ ଘସର ଘସର 15 ଘସର, ଆହୁରି ଘସର ପାଣି ପ୍ରେମେ ଯେଉଁଥିପାଇଁ ନସର ଫସର, ଆମେ ତ ସେଇ କଥା ଜାଣି ସେଇଥିପାଇଁକା ଜାଣିଛୁ ବୋଲି ଆଇଛି ଟିକେ ଆଲୋଚନା କରିବା ପାଇଁକା ନା। ଆଉ ଆଜିର ଆମର ଘଟଣାଟି କ'ଣ ହେଉଛି କହିଲ? ସେ ଘଟଣାଟି ହେଉଛି ଖୋଲିଲେ ମଲ, ନ ଖୋଲିଲେ ଗଲ। କ'ଣ ହବ ବୁଝିପାରୁନ? ସେଇ ତ ଗୋଟିଏ କଥା ଆଉ ଚାରିଦ୍ୱାର। ଆଉ ଚାରିଦ୍ୱାର ଖୋଲିଲା ପରେ ଏହା ପୂର୍ବରୁ ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଉଭୟ ବହୁତ ବହୁତ ଭଲ କାମ କରୁଛନ୍ତି ଓଡ଼ିଶା ପାଇଁ। ଯିଏ ପୂର୍ବରୁ ଥିଲେ ସିଏ ବି ଭଲ କାମ କରିଛନ୍ତି, ଯିଏ ବର୍ତ୍ତମାନ ବି ଅଛନ୍ତି ସିଏ ବି ବହୁତ ଭଲ କାମ କରୁଛନ୍ତି। ଏମିତି ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁକା ଭଲ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ନା, ଆମର ଟିକେ ଘଟଣାଟି ହେଉଛି ଆଜିର ଯେ ଚାରିଦ୍ୱାର ଯେତେବେଳେ ପୂର୍ବରୁ ବନ୍ଦ ଥିଲା, କୋଭିଡ଼ ପରଠାରୁ ବନ୍ଦ ଥିଲା, ମନ୍ଦିର କାମ ପାଇଁକା ହଉ କିମ୍ବା କୌଣସି କାରଣ ପାଇଁକା ହଉ, ସେ ବିଷୟରେ ତ ମୁଁ ଜାଣିନି ଭଲସେ, ମନ୍ଦିର କାମ ପାଇଁ ବନ୍ଦ ଥିଲା। ବନ୍ଦ ଥିଲା କ'ଣ ନା ଗୋଟେ ପଟେ ଭକ୍ତମାନେ ଯାଉଥିଲେ, ଆଉ ତିନି ପଟେ କିଏ ସେ କେଉଁ ପଟେ ସେବାୟତ, ଆଉ ଯେଉଁ ଆମର ସବୁ ଅଛି କେଉଁ ପଟେ ସବୁ ଯେତେବେଳେ ମହାପ୍ରଭୁଙ୍କର ଅଭଡ଼ା ଫଭଡ଼ା ବାହାରେ, ସେ ସବୁ ଜିନିଷ ବାହାରୁଥିଲା। ଆଉ ଗୋଟେ ଗୋଟେ ଭକ୍ତମାନେ ପଶିଲା ବେଳେ ଗୋଟେ ଗୋଟେ ବାହାରୁଥିଲେ। ଏମିତି ହେଇକି ଥିଲା ସିଷ୍ଟମେଟିକ୍। ତାପରେ ନୂତନ ସରକାର ଆସିଲେ, ଚାରିଦ୍ୱାର ଖୋଲିଲେ, ଭଲ ହେଲା, ଚାରିପଟେ ଭକ୍ତମାନେ ପଶିଲେ। ସେ ଭିତରେ ଆମର ପଶିବାର ନାହିଁ। ଖୋଲିଲା ପରେ ସୁବିଧା କ'ଣ ହେଲା, ଅସୁବିଧା କ'ଣ ହେଲା, ଏଇ ବିଷୟରେ ଆମର କଥା। ଆଜ୍ଞା, ଲୋକମାନେ ଯେତେବେଳେ ଚାରିଦ୍ୱାର ଖୋଲା ହେଇନଥିଲା, ସେତେବେଳେ କହୁଥିଲେ କାହିଁ ଖୋଲିଲନି, କାହିଁ ଖୋଲିଲନି? ଏବେ ସେ ନୂଆ ସରକାର ଆସିଲେ, ଚାରିଦ୍ୱାର ଖୋଲିଦେଲେ। ଏବେ ଲୋକମାନଙ୍କର ଅସୁବିଧା ରହୁଛି ଯେ ଚାରିଦ୍ୱାର କାହିଁକି ଖୋଲିଲ? ଆରେ ଶଳା, ଆରେ ଖୋଲୁ ନଥିଲା ବୋଲି ତାଙ୍କୁ ବିଦାୟ କଲ, ଇଏ ଖୋଲିଲେ ବୋଲି ପୁଣି ଆଗ ପଛ ଲାଗିଲ, କି କଥା? ଦେଖନ୍ତୁ, ଚାରିଦ୍ୱାର ଖୋଲିଲା ପରେ କ'ଣ ଅସୁବିଧା ହେଇଛି। ଆଜ୍ଞା, ମୁଁ କହୁନି, ଏଇ କଥା ଓଡ଼ିଶା ସାରା କୁହାକୁହି ହୁଅନ୍ତି। ଆଉ ଏହାକୁ, ଏହି କଥାଟିକୁ, ଏହି ବାର୍ତ୍ତାଟିକୁ ମୁଁ ଏକ ନ୍ୟୁଜ୍ ଚ୍ୟାନେଲରୁ ସଂଗ୍ରହ କରିଛି, ଦେଖୁନାହାନ୍ତି। ମନ୍ଦିରରେ ଅଣନିଶ୍ୱାସୀ ପାଚ ଅଗଣାରେ ଶ୍ରଦ୍ଧାଳୁଙ୍କର ଅସମ୍ଭାଳ ଭିଡ଼। ତେବେ ଭିଡ଼ ଭିତରେ କିଛି ଶ୍ରଦ୍ଧାଳୁଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କ'ଣ ଦେଖିଲେ ତ ଆଜ୍ଞା? ଆଉ ଜଣେ ମାଉସୀଙ୍କ ପାଖକୁ ଯିବା। ସେ ମାଉସୀ ଜଣଙ୍କ ମନ୍ଦିର ଖୋଲା ହେଲା ପରେ ଚାରିଦ୍ୱାର କ'ଣ କହୁଛନ୍ତି, କ'ଣ ଅସୁବିଧା ହେଇଛି, ମାଉସୀଙ୍କ ଠାରୁ ବୁଝିବା। କ'ଣ କେମିତି ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ ଥିଲା, ତାପରେ ଚାରିଦ୍ୱାରଟା ଖୋଲି ଦେଇଥିଲା। ଏମିତି ଦର୍ଶନରେ ଲାଭ କ'ଣ? ଯଦି ଆମେ ଯାହା ପାଖକୁ ଯାଉଛେ, ଆମେ ତାକୁ ଦେଖି ନ ପାରିବା, ସେ ଦର୍ଶନ ଲାଭ କ'ଣ? ଆଜ୍ଞା, ଏ ମାଉସୀଙ୍କ ଠାରୁ ଶୁଣିଲେ ଆପଣମାନେ। ଏବେ ଆସନ୍ତୁ ଯିବା ମଉସା ଜଣେ, ସେ ମଉସା ଜଣଙ୍କର କ'ଣ ଅସୁବିଧା ହେଇଛି ତାଙ୍କର, ମଉସାଙ୍କ ପାଖରୁ ବୁଝିବା। ଚାରିଦ୍ୱାର ଖୋଲା ହେଲା, ଠିକ ହେଲା, ମନ୍ଦ କିଛି ନାହିଁ। ଚାରିଦ୍ୱାର ଖୋଲିଦେଲେ ତ ହେବନି ଆଜ୍ଞା। ଚାରିଦେଲେ ଖୋଲିଦେଲେ ହେବନି, ଚାରିଦ୍ୱାର ଖୋଲିକିରି ସେଠି କାମ କରିବାକୁ ପଡିବ। ତ ଆପଣମାନେ ଦେଖିଲେ ମନ୍ଦିରର ଚାରିଦ୍ୱାର ଖୋଲିଲା ପରେ କ'ଣ ସବୁ ଅସୁବିଧା ହେଇଛି। ଆପଣମାନେ ଭାବୁଥିବେ ଯେ ମନ୍ଦିର ଖୋଲିଲା ପରେ ତ ସୁବିଧା ହେଇଛି, ଅସୁବିଧା କେମିତି ହେଲା? ନା ଦର୍ଶକ ବନ୍ଧୁ, ରାଜନୀତି କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ କି କୌଣସି ସରକାରଙ୍କୁ ବିରୋଧ କରିବା ବି ମୋର ଉଦ୍ଦେଶ୍ୟ ନୁହେଁ। କେବଳ ଯାହା ଲୋକମାନେ କହୁଛନ୍ତି, ଲୋକମାନଙ୍କର ଯେଉଁ ମନର ଭାବନାକୁ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବା ମୋର ଛୋଟିଆ ପ୍ରୟାସ। କିଛି ଲୋକ ମଧ୍ୟ କହିଛନ୍ତି ଯେ ମନ୍ଦିର ଖୋଲା ହେଲା ପରେ ଭଲ ହେଇଛି, ସହଜରେ ଦର୍ଶନ କରିପାରୁଛନ୍ତି। ସେ ବିଷୟରେ ତ କେତେ ସତ କେତେ ମିଛ ମୁଁ ଜାଣିନି। ଯେହେତୁ ଅବଶ୍ୟ ମୁଁ ପୁରୀର ଯେତେବେଳେ ଚାରିଦ୍ୱାର ଖୋଲା ନ ହେଇଥିଲା, ମୁଁ ସେତେବେଳେ ବି ମନ୍ଦିର ଯାଇଛି। ଯେତେବେଳେ ଚାରିଦ୍ୱାର ପୂର୍ବରୁ ଖୋଲା ଥିଲା, ସେତେବେଳେ ବି ମନ୍ଦିର ଯାଇଛି। ଦୁଇ ସମୟର କ'ଣ ପରିସ୍ଥିତି ମୁଁ ଭଲ ଭାବରେ ଜାଣିଛି। ଆଉ ମୁଁ ବି ସେ ବିଷୟରେ କହୁନି, ଆପଣମାନେ ବି ଯେତିକି ଯାଇଥିବେ, ଆପଣମାନେ ବି ଜାଣିଥିବେ। ମନ୍ଦିରର ଚାରିଦ୍ୱାର ଖୋଲା ହେଲା ପରେ କିଛି ଲୋକ କହିଛନ୍ତି ଯେ ଭଲରେ ଜଗନ୍ନାଥଙ୍କର ଦର୍ଶନ କରିହେଉଛି, ଶୃଙ୍ଖଳିତ ଭାବରେ ଲୋକମାନେ ଯାଇକି ଶୀଘ୍ର ଯାଇ ଦର୍ଶନ କରିପାରୁଛନ୍ତି। ସରକାର ଯେଉଁ ନୂଆ ପଦକ୍ଷେପ ନେଇଛନ୍ତି, ସେ ନୂଆ ଆମର ଓଡ଼ିଶାବାସୀ ତଥା ଅନ୍ୟ ରାଜ୍ୟରୁ ଯେଉଁ ଆସନ୍ତି ଆମର ଶ୍ରଦ୍ଧାଳୁମାନେ, ବହୁତ ଖୁସି ଏଇଟା ଏଇଥିପାଇଁ। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଗରୁ ମାନେ ଭିତରକୁ ମାନେ ଯିବା ଲାଗି ବହୁତ ଅସୁବିଧା ହେଉଥିଲା। ଏବେ ବହୁତ ସମୟ ଲାଗୁଥିଲା, ଏବେ ଖୋଲା ହେଲା। ଆଉ ନୂଆ ସରକାର ହେଲା ପରେ ଚାରିଦ୍ୱାର ଖୋଲା, ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆଜ୍ଞା, ଆପଣମାନେ ତ ଦେଖିଲେ ଚାରିଦ୍ୱାର ଖୋଲିଲା ପରେ କ'ଣ ସବୁ ଅସୁବିଧା ଆଉ ସୁବିଧା ହେଇଛି। ଏବେ ହେଉଛି କଥା ଯେ ଆମେ କମେଡ଼ି କରିବା ନା ଟିକେ ଗପ ଶୁଣାଶୁଣି ହେବା? ତ ଟିକେ ହାଲକେଇକିରି, ଟିକେ ଗୁନ୍ଦରେଇକିରି, ଖାଲି ଟିକେ ଫିଇକିନା କୁଥେଇକିରି ହସିଦେବା, ତାପରେ ପଳେଇଯିବା। ପ୍ରଧାନମନ୍ତ୍ରୀ ମହୋଦୟ ଯାଇଥିଲେ ଏକ ଦେଶକୁ। ତାଙ୍କ ଦେଶର ଯେଉଁ ପାରମ୍ପରିକ ନୃତ୍ୟ, ସେମାନେ ନୃତ୍ୟ ପରିବେଷଣ କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଇଥିଲେ। ଟିକେ ହାଲକା ଫୁଲକା ହସିଦେବେ, ମଜା କରିଦେବେ, କିନ୍ତୁ କେହି ବି ଏହାକୁ ଅନ୍ୟ ଅର୍ଥରେ ନେବେ ନାହିଁ କିମ୍ବା ଥଟ୍ଟା ପରିହାସ କରିବେ ନାହିଁ। ଟିକେ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏ ଭିଡ଼ିଓଟି ମୁଁ ଦେଖେଇଛି। କେହି ବି ଏହାକୁ ଅଲଗା ଅର୍ଥରେ ନେବେନି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଆସୁଛି।